ତ ହ୍ୟାଲୋ ସାଙ୍ଗମାନେ, ଇଣ୍ଡିଆନ୍ ପୋଷ୍ଟାଲ୍ ତରଫରୁ ଏକ ବହୁତ ବଡ଼ ଭାକାନ୍ସି ବାହାରି ଅଛି, ଯାହାକି 35,000 ପୋଷ୍ଟ ମାଗୁଅଛି ଦେଖିପାରୁଥିବେ, ଏବଂ ପୋଷ୍ଟ ରହିଛି BPM, ABPM ପାଇଁ। ତ ଚାଲନ୍ତୁ, କ'ଣ କ'ଣ ରହିଛି ଏହାର ଏଲିଜିବଲ୍ କ୍ରାଇଟେରିଆ, କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଭାବରେ ଡିସ୍କସନ୍ କରିନେବା। ତ ପ୍ରଥମେ ଦେଖିନେବା ଅର୍ଗାନାଇଜେସନ୍ ନେମ୍ ରହିଛି Department of Post, Ministry of Communication, Government of India ଦେଖିପାରୁଥିବେ। ଏବଂ ଟାଇପ୍ ଅଫ୍ ଜବ୍ ରହିଛି ପରମାନେଣ୍ଟ, କାଟାଗୋରୀ ରହିଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ପୋଷ୍ଟ ରହିଛି ଡାକ ସେବକ, BPM ଏବଂ ABPM ପାଇଁ। ଏବଂ ପରେ ଦେଖି ନିଅନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି 35,000, ଯାହାକି ବିଗ୍ ଭାକାନ୍ସି ବାହାରି ଅଛି ପୋଷ୍ଟାଲ୍ ତରଫରୁ। ଏବଂ ଆପ୍ଲିକେସନ୍ ମୋଡ଼ ରହିଛି ଅନଲାଇନ୍, ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଏବଂ ହୁ can apply ନା all India candidates. All India candidates ମାନେ ଆମ ଓଡ଼ିଶାର ମଧ୍ୟ ଛାତ୍ରଛାତ୍ରୀମାନେ ଏଠି ଆପ୍ଲାଏ କରିପାରିବେ। ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଆକ୍ରସ୍ ଇଣ୍ଡିଆ, ଭାରତ ଭିତରେ ଏହାର ପୋଷ୍ଟିଂ ରହିବ। ଏବଂ ଏହାର ରେଜିଷ୍ଟ୍ରେସନ୍ ଡେଟ୍ ରହୁଛି ଜୁଲାଇ 15 ତାରିଖ ଏବଂ ରିଲିଜ୍ ଡେଟ୍ ମଧ୍ୟ ରହୁଛି ଏଇ 15 ତାରିଖରେ। ଉଭୟ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଠି ଆପ୍ଲାଏ କରିପାରିବେ, ଉଭୟ ପୁରୁଷ ମହିଳା ଏଠି ଆପ୍ଲାଏ କରିପାରିବେ। ମୁଁ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ପ୍ରଥମେ ତ ଏହା 10th, +2 ମାଗୁଅଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମେନସନ୍ ଅଛି କି ଆପଣ ସେକେଣ୍ଡାରୀ ଷ୍ଟାଣ୍ଡାର୍ଡ଼ ପାସ୍ କରିଥିବା ଦରକାର, ତାହା ବି ଲୋକାଲ୍ ଲାଙ୍ଗୁଏଜ୍ ସହିତ। ଯଦି ଆପଣଙ୍କର ଏ କ୍ୱାଲିଫିକେସନ୍ ଅଛି, ତାହେଲେ ଏଇ ଜବ୍ଟି ପାଇବାକୁ ଆପଣ ଏଲିଜିବଲ୍ ହେଇପାରିବେ। ତ ପରେ ଦେଖିନେବା କ'ଣ ନଲେଜ୍ ରହିଛି। କିଛି ବେସିକ୍ ନଲେଜ୍ ମଧ୍ୟ ରହୁଛି, ଯେପରିକି knowledge of computer, knowledge of cycling ଏବଂ ଆଡ଼କ୍ୱେଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼ ଗୋଟେ ଆମ ନଲେଜ୍ ଥିବା ଦରକାର। ଏବଂ ଏଜ୍ ଲିମିଟ୍ ଦେଖିଦେବା। ଏଜ୍ ଲିମିଟ୍ ତ ମିନିମମ୍ ଏଜ୍ ନେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ନେଉଛି 40 ବର୍ଷ। ଏବଂ କିଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ କିଛି ରିଲାକ୍ସେସନ୍ ମଧ୍ୟ ଦିଆଯାଇଛି, ଯାହାଫଳରେ କି OBC ପିଲାଙ୍କୁ 3 ବର୍ଷ ଏକ୍ସଟ୍ରା, SC, ST ପିଲାଙ୍କୁ 5 ବର୍ଷ ଏକ୍ସଟ୍ରା, ଫର୍ ଏକ୍ସ ସର୍ଭିସମ୍ୟାନ୍କୁ 5 ବର୍ଷ ଏକ୍ସଟ୍ରା ଏବଂ ସେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ଏବଂ ସେ ବି SC, ST ରହିଥିବେ, ତାହେଲେ 15 ବର୍ଷର ଏକ୍ସଟ୍ରା ଏଠି ମିଳିପାରିବ। ତ ସାଲାରୀ ଦେଖିଥିବା, ବହୁତ ଭଲ ସାଲାରୀ ରହିଛି। BPM ପାଇଁ 12,000ରୁ ଆରମ୍ଭ କରିକି 29,380 ପର୍ଯ୍ୟନ୍ତ ରହିଛି। ABPM ଡାକ ସେବକ ପାଇଁ ରହିଛି 10,000 ଆରମ୍ଭ କରି 24,470 ପର୍ଯ୍ୟନ୍ତ ଏଠି ବେସିକ୍ ସାଲାରୀ ରହିଛି। ଏବଂ ଆପ୍ଲିକେସନ୍ ଫି ଦେଖିନେବା, ଯେପରିକି ରହିଛି ଜେନେରାଲ୍ ପିଲାଙ୍କ ପାଇଁ ରହିଛି 100 ଟଙ୍କା, EWS ପିଲାଙ୍କ ପାଇଁ ରହିଛି 100 ଟଙ୍କା, ଫର୍ OBC ପିଲାଙ୍କ ପାଇଁ ରହିଛି 100 ଟଙ୍କା। କିନ୍ତୁ ଫିମେଲ୍ମାନଙ୍କ ପାଇଁ ରହିଛି ନୋ ଫି। ସେ ଜେନେରାଲ୍ ହେଉଥାନ୍ତୁ କି OBCର ହୋଇଥାନ୍ତୁ, ତାଙ୍କ ପାଇଁ ନୋ ଫି ରହିଛି। ଖାଲି ପୁଅ ପିଲାଙ୍କୁ 100 ଟଙ୍କା ଲେଖା ଦେବାକୁ ପଡ଼ିବ। ଏବଂ SC, ST ତ ନୋ ଫି ମଧ୍ୟ ରହିଛି। ଉଭୟ ଫିମେଲ୍, ମେଲ୍ ଫିମେଲ୍ ପାଇଁ ମଧ୍ୟ ଏଠି ନୋ ଫି ରହିଛି। ତ ଏବେ ଦେଖିନେବା କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ଆପଣଙ୍କର 10th, +2 certificate ତ ନିହାତି ଦରକାର ଅଛି ଏବଂ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଏବଂ two recent colour passport size photo, caste certificate ଯଦି ଆପଣ SC, ST ରହିଥିବେ ବୋଲେ। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଏଇଟା ଦେଇଦେବେ, ଅଧିକ ଚାନ୍ସ ବଢ଼ିଯିବ ଆପଣଙ୍କୁ ଚାକିରିଟି ପାଇବାରେ। ଏବଂ ଏହାର ଆପ୍ଲାଏ ଡେଟ୍ ମଧ୍ୟ ଦେଖିନେବା। ଚାଲନ୍ତୁ, ଦେଖନ୍ତୁ, ଆପ୍ଲାଏ ଡେଟ୍ ତ 15 ଜୁଲାଇରୁ ଷ୍ଟାର୍ଟ ହେଇଯାଉଛି ଏବଂ ଲାଷ୍ଟ ଡେଟ୍ ମେନସନ୍ ନାହିଁ, ହେଲେ ଅଗଷ୍ଟ ମାସ ହିଁ ୟାର ଲାଷ୍ଟ ଡେଟ୍ ରହୁଛି। ତ ସାଙ୍ଗମାନେ, ନୋଟିଫିକେସନ୍ ତ ପଢ଼ିନେଲେ, ଚାଲନ୍ତୁ ଦେଖିବା ଏ ନୋଟିଫିକେସନ୍ଟି କେଉଁଠୁ ପାଇବେ, ମୁଁ ବତେଇଦେବି ଏବଂ କିଭଳି ଭାବରେ ଆପଣମାନେ ଆବେଦନ କରିବେ। ତ ପ୍ରଥମେ ତ ଆପଣ ଗୁଗୁଲ୍ ଯାଇ ସର୍ଚ୍ଚ କରିନେବେ ଓଡ଼ିଶା govt job.in। ଆମେ ସାଧାରଣ ଭାବେ ସର୍ଚ୍ଚ କରି ଲେଖିନେବା, ପରେ ସର୍ଚ୍ଚ କରିନେବା ଏବଂ ଦେଖିପାରୁଥିବେ ପରେ ୟାର, ତ ଦେଖିପାରୁଥିବେ ଏହାର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯାଉଛି। ଆମେ ସାଧାରଣ ଭାବେ କ୍ଲିକ୍ କରିନେବା ଏବଂ ପରେ ସ୍କ୍ରଲ୍ କରି ନିଅନ୍ତୁ ଏବଂ ଏଇଠି ଲେଖାଯାଇଛି କି ପୋଷ୍ଟ ଅଫିସ୍ ଜବ୍, ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତଳେ ସ୍କ୍ରଲ୍ କରିନେବେ। ଏଇଠି ଦେଖିପାରୁଥିବେ, ପୋଷ୍ଟାଲ ତରଫରୁ ଯେତେ ବି ଭାକାନ୍ସି ବାହାରିଛି, ଏଠି ସବୁ ଶୋ ହେଉଛି, ସବୁ ଶୋ ହେବ, ଦେଖିପାରୁଥିବେ। ତ ମୁଁ ଯେଉଁ ପୋଷ୍ଟଟି କହୁଛି, ଏଇଟା ଫାଷ୍ଟ ମେନସନ୍ ଅଛି, ଦେଖିପାରୁଥିବେ। ଏଇଠି ଆପଣ ସାଧାରଣ ଭାବେ କ୍ଲିକ୍ କରିନିଅନ୍ତୁ ଏବଂ ପରେ ସ୍କ୍ରଲ୍ କରିନେବେ। ଏଇଠି ଦେଖିପାରୁଥିବେ, ପୋଷ୍ଟ GDS, BPM ପାଇଁ, BPM ପାଇଁ ରହିଛି। ଭଲକି ଆପଣମାନେ ପଢ଼ି ନେବେ, ତାପରେ କେୟାରଫୁଲିରେ ଆପ୍ଲାଏ କରିବେ। ଏଠି ଦେଖିପାରୁଥିବେ, 10th ପାସ୍ର ମାଗିଛି। କାଳେ ଭଲ ଭାବରେ ଆପଣ ନୋଟିଫିକେସନ୍ଟିକୁ ପଢ଼ିକି ଆପ୍ଲାଏ କରିନେବେ। ଏବଂ ଦେଖନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦିଆଯାଇଛି। ଏ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯେଉଁ GDS, ଏ ଯେଉଁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ତଳ ଭାବରେ ପଢ଼ିବେ। ତାହେଲେ ତ ତଳେ ଦିଆଯାଇଛି apply link, apply online link, ସେଠି କ୍ଲିକ୍ କରିକି ଆପଣ ଏଠି ଆବେଦନ କରିପାରିବେ। ତ ସାଙ୍ଗମାନେ, ଏ ଥିଲା କିଛି ଇଣ୍ଡିଆନ୍ ପୋଷ୍ଟାଲର ସର୍ଟ ଇନଫର୍ମେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସହ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକିରେ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ।